ହବିଷ୍ୟାଳି ମାନେ ଯେଉଁମାନେ ସକାଳୁ ସକାଳୁ ପୁରା ମାସ ଯାକ ପାଳନ କରନ୍ତି, ଧର୍ମ ମାସ ପାଳନ କରନ୍ତି। କାର୍ତ୍ତିକ ମାସରେ ବିଭିନ୍ନ ଦେବାଳୟରେ ପ୍ରବଳ ଭିଡ଼ ଦେଖିବାକୁ ମିଳେ ଏବଂ ଆଜି ମଧ୍ୟ ବଲାଙ୍ଗୀର ମହାଦେବ ମନ୍ଦିରରେ ଭିଡ଼ ଦେଖିବାକୁ ମିଳୁଛି। ଅନେକ ଭକ୍ତ ସିଧା ଯେଉଁ ମହାପ୍ରଭୁଙ୍କୁ ବା ଲୋକନାଥ ବାବାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, ହୁଳହୁଳିରେ ପ୍ରକମ୍ପିତ ହେଉଛି। ଏବଂ ଏ ପ୍ରତ୍ୟେକ ଦିନ ଯେହେତୁ କାର୍ତ୍ତିକ ମାସ, ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି ମହାଦେବଙ୍କୁ ବିଭିନ୍ନ ଦେବାଳୟରେ। ସମଳେଶ୍ୱରୀ ପାଟଣେଶ୍ୱରୀ ମନ୍ଦିରରେ ମଧ୍ୟ ଏମିତି ପୂଜାର୍ଚ୍ଚନା କରାଯାଉଛି। ସକାଳୁ ସକାଳୁ ମଙ୍ଗଳ ଆଳତୀ ମଧ୍ୟ କରାଯାଉଛି ଏବଂ ଧୂପ ଧୂପ ଦେଇକି ମହାଦେବଙ୍କୁ ଅର୍ପଣ କରିକି ପୂଜାର୍ଚ୍ଚନା କରାଯାଉଛି। ତେବେ ସିଧାସଳଖ ଆପଣ ଦେଖିପାରୁଥିବେ ଯେ ବଲାଙ୍ଗୀରର ଲୋକନାଥ ବାବାଙ୍କର ଯେଉଁ ଲିଙ୍ଗରେ ବା ପୀଠରେ ପୂଜାର୍ଚ୍ଚନା କରାଯାଉଛି, ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି। ନିଜେ ଭକ୍ତମାନେ ତା ସହିତ ପୂଜାରୀ ମଧ୍ୟ ଯିଏ ରହିଛନ୍ତି ସେମାନଙ୍କୁ ସହଯୋଗ କରୁଛନ୍ତି ଏବଂ ଯେହେତୁ ଭିଡ଼ ନାହିଁ ସେଥିପାଇଁ ସମସ୍ତେ ଭିତରକୁ ଯାଇକି ମଧ୍ୟ ମହାଦେବଙ୍କୁ ସେବା କରିବାର ସୁଯୋଗ ପାଉଛନ୍ତି। ଏ ହେଉଛି ବଲାଙ୍ଗୀରର ସିଧାସଳଖ ଚିତ୍ର ଏବଂ ସିଧାସଳଖ ଆମେ ମଧ୍ୟ ପ୍ରତୀକ୍ଷା ନେବା ଯେ ଲୋକମାନେ କିଭଳି ଭାବରେ ଦର୍ଶନ କରୁଛନ୍ତି, ଯେ କ'ଣ କହିବେ, ଇଏ କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ଦର୍ଶନ କରୁଛନ୍ତି, କ'ଣ ଅନୁଭବ କରୁଛନ୍ତି। ଆମର ପୂର୍ବ କାଳରୁ ତ ଆମର ବିଶ୍ୱାସ ଅଛି ଯେ କାର୍ତ୍ତିକ ମାସରେ ପୁଣ୍ୟ ମାସ ବୋଲି, ଆମେ ସେଇ ବିଶ୍ୱାସକୁ ନେଇକି ଆଜି ଠାକୁରଙ୍କୁ ମାନେ ବିଶ୍ୱାସକୁ ନେଇକି ଆଜି ଯେଉଁ ଧର୍ମ କରୁଛୁ କିଛି ଫଳ ଶୁଭ ଫଳ ମିଳିବ ବୋଲିକି ଆଧ୍ୟାତ୍ମିକ ପରିବେଶ ହେଉଛି ଶୁଭ ଫଳ ମିଳିବ ବୋଲି ସେମାନେ ଆଶା କରୁଛନ୍ତି ଏବଂ ଯେଉଁଥିପାଇଁ କି ବିଭିନ୍ନ ମନ୍ଦିରରେ ମଧ୍ୟ ଦେବାଳୟରେ ମଧ୍ୟ ଭିଡ଼ ଜମାଉଛନ୍ତି ଏବଂ ସିଧାସଳଖ ଯେଉଁ ଭିତରେ ଅଛନ୍ତି ଯେ କ'ଣ କହିବେ, ମନ୍ଦିର ଭିତରେ ଯେଉଁ ପୂଜାରୀକୁ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଏ ହେଉଛି ଦୃଶ୍ୟ ଯେ ଲୋକମାନେ ମଧ୍ୟ ଭକ୍ତମାନେ ଶ୍ରଦ୍ଧାଳୁମାନେ ବିଭିନ୍ନ ସମୟରେ କାର୍ତ୍ତିକ ମାସ ବୋଲି ଶୀଘ୍ର ଆସୁଛନ୍ତି। ସକାଳୁ ସକାଳୁ ସ୍ନାନ କରି ସାରିଲା ପରେ ମନ୍ଦିରକୁ ଆସୁଛନ୍ତି, ନିଜେ ସେବା କରୁଛନ୍ତି, ଠାକୁରଙ୍କର ସେବା କରୁଛନ୍ତି, ନିଜ ଘରେ ମଧ୍ୟ ତୁଳସୀ ଚଉରା ଉପରେ ସେବା କରିବାର ସୁଯୋଗ ପାଉଛନ୍ତି ଏବଂ ମନ୍ଦିରକୁ ଆସିଲା ପରେ ଧୂପ ଧୂପ ଏବଂ ଠାକୁରଙ୍କୁ ଫୁଲ ମଧ୍ୟ ଅର୍ପଣ କରୁଛନ୍ତି। ଏବଂ ଯେହେତୁ ଲୋକଙ୍କ ବା ଭକ୍ତଙ୍କ ମନରେ ଗୋଟେ ବିଶ୍ୱାସ ରହିଛି ଯେ କାର୍ତ୍ତିକ ମାସରେ ପୂଜାର୍ଚ୍ଚନା କଲେ, ଠାକୁର ସେବା କଲେ ମନରେ ଶାନ୍ତି ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହ ମନରେ ଶାନ୍ତି ଆସେ ଏବଂ ଭଲ ଚିନ୍ତାଧାରା ସେମାନଙ୍କ ମନରେ ଆସେ ଏବଂ ଠାକୁର ଆଶୀର୍ବାଦ ଭିକ୍ଷା କରିବେ ବୋଲି ସେମାନଙ୍କ ମନରେ ବିଶ୍ୱାସ ରହିଛି। ଯଦିଓ କାର୍ତ୍ତିକ ମାସ ଭଳି ଅନେକ ଭକ୍ତଙ୍କର ସଂଖ୍ୟା ବଢ଼ିଛି ଏବଂ ବର୍ଷ ତମାମ ଏହି ଲୋକନାଥ ବାବା ପୀଠରେ ଭକ୍ତଙ୍କର ଭିଡ଼ ଜମେ ଏବଂ ଠାକୁରଙ୍କୁ ପୂଜାର୍ଚ୍ଚନା କରନ୍ତି ଏବଂ ଦର୍ଶନ କରିବା ପାଇଁ ମଧ୍ୟ ବିଭିନ୍ନ ସମୟରେ ଲୋକଙ୍କର ମଧ୍ୟ ଗୋଟେ ପ୍ରକାର ଭିଡ଼ ଆସେ ଏବଂ ଆସିବା ଯେହେତୁ ସକାଳୁ ସକାଳୁ ହେଉଛି, ସ୍ନାନ କରିସାରିଲା ପରେ ଭକ୍ତମାନେ ଏହି ମହାଦେବଙ୍କୁ ଦର୍ଶନ ପାଇଁ ଆସନ୍ତି। ଆମେ ଏ ପୂଜାର୍ଚ୍ଚନା ବର୍ଷ ତମାମ ଲାଗି ରହେ, ଯଦିଓ ଏଇଟା ଧର୍ମ ମାସ, କାର୍ତ୍ତିକ ମାସ, ସେଥିପାଇଁ ଭକ୍ତଙ୍କର ଭିଡ଼ ଜମିବା ଆରମ୍ଭ କରେ ଏବଂ ଏଥିପାଇଁ ସକାଳୁ ସକାଳୁ ମନ୍ଦିର କମିଟି ତରଫରୁ ମଧ୍ୟ ବିଶେଷ ଭାବରେ ପୂଜାର୍ଚ୍ଚନା କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଏହାକୁ ଦର୍ଶନ କରିବା ପାଇଁ କୁହାଯାଉଛି। ତେବେ ଆଉ ଜଣେ ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା ଯେ ସାର୍ କ'ଣ କହିବେ, ଆଜି ସକାଳୁ ସକାଳୁ ଆସିଛନ୍ତି ମନ୍ଦିର, ଯେହେତୁ କାର୍ତ୍ତିକ ମାସ ଧର୍ମ ମାସ, ବୟସ୍କ ଲୋକମାନେ ବିଶେଷ କରି ବେଶୀ ହବିଷ୍ୟାଳି ପାଳନ କରନ୍ତି, ଆପଣ ମଧ୍ୟ ମହାଦେବ ବାବାଙ୍କୁ ଦର୍ଶନ ପାଇଁ ଆସିଛନ୍ତି, କ'ଣ ଅନୁଭବ କରୁଛନ୍ତି, କେତେଟାରୁ ଉଠିଲେ ଏ ମନ୍ଦିରକୁ ଦର୍ଶନ ପାଇଁ ଆସିଛନ୍ତି, କ'ଣ ମନରେ ଆଧ୍ୟାତ୍ମିକ ପରିବେଶ? ମୁଁ ତ 4ଟାରୁ ପ୍ରାୟ ଉଠେ ଆଉ ପ୍ରତିଦିନ ମୋର ଲୋକନାଥ ବାବାଙ୍କର ଦର୍ଶନ ନକଲେ ମୋତେ ଭଲ ଲାଗେନି ସକାଳୁ। ଦିନଟା ଆରମ୍ଭ ହୁଏ ଲୋକନାଥ ବାବାଙ୍କର ଦର୍ଶନରୁ। ଅନୁଭବର ଟିକେ ଟିକେ ଥଣ୍ଡା ପଡ଼ିଲାଣି, ଭଲ ବି ଲାଗୁଛି ସକାଳୁ ଆସିଲା ବେଳେ, ଆଉ ବାବାଙ୍କର ଆଶୀର୍ବାଦରୁ ଚାଲିଛି ଆଉ। ହବିଷ୍ୟାଳି ବୋଇଲେ ଆମେ ତ ହବିଷ୍ୟାଳି କରୁନୁ, ସେ ମହିଳା ଗୁଡ଼ାକ କରନ୍ତି, ତ ଏଇଟା ହିଁ ଆମର ଠିକ୍। ସକାଳୁ ବାବାଙ୍କର ଦର୍ଶନଟା ମୁଖ୍ୟ, କାର୍ତ୍ତିକ ମାସରେ ଲୋକମାନେ ବି ଆସୁଛନ୍ତି, ବର୍ତ୍ତମାନ ବଢ଼ିଲେଣି।